ହ୍ୟାଲୋ ଷ୍ଟୁଡେଣ୍ଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ ବୁକ୍କୁ। କାଲି ଆମେ ପଦ ବିଷୟରେ ପଢ଼ିଥିଲେ। ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ପଦ। ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲିକି କୁହାଯାଉ। ସେ ନଦୀର ନାମ ହଉ କି ପଶୁର ନାମ ହଉ, ଯାହା ବି ହଉ, ସିଏ ହେଉଛି ଆମର କ'ଣ? ବିଶେଷ୍ୟ ପଦ କୁହାଯାଏ। ସେମିତି ବିଶେଷ୍ୟ ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଆଜି ଆମେ ପଢ଼ିବା ସର୍ବନାମ। ଯେଉଁମାନେ ପାର୍ଟ ୱାନ୍ଟା ଦେଖିନାହାନ୍ତି, ସେଇଟା ଦେଖିଦେବେ, ପ୍ଲେଲିଷ୍ଟରେ ଅଛି। ସର୍ବନାମ: ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବସେ, ତାକୁ ଆମେ କ'ଣ କହୁ? ସର୍ବନାମ। ସର୍ବ ମାନେ କ'ଣ? ସର୍ବ ମାନେ ହେଉଛି କ'ଣ? ସବୁ। ନାମ ମାନେ, ନାମ ବୋଲି କାହାକୁ ବୁଝାଯାଉଛି? ନାମ ହେଲେ ଆମର କ'ଣ? ବିଶେଷ୍ୟ ପଦ। ମାନେ ସବୁ ବିଶେଷ୍ୟ ପଦର ପରିବର୍ତ୍ତେ ଯେଉଁ ପଦ ବସେ, ତାକୁ ଆମେ କ'ଣ କହୁ? ସର୍ବନାମ ପଦ କହିଥାଉ। ସେମିତି ରାମ ଗୋଟିଏ ଭଲ ପିଲା। ଏଠି ବିଶେଷ୍ୟ ପଦ କିଏ? ରାମ। ରାମ ଗୋଟେ ନା, ତେଣୁକରି ବିଶେଷ୍ୟ ପଦ କିଏ? ରାମ। ସେ ଭଲ ଖେଳେ। ଏଇଠି ତଳ ସେଣ୍ଟେନ୍ସରେ ରାମ ପରିବର୍ତ୍ତେ କ'ଣ ଆସିଲା? ସେ। ତେଣୁକରି ସେ ହେଉଛି ଆମର ସର୍ବନାମ। ନାମ ପରିବର୍ତ୍ତେ ଯିଏ ବସେ, ତାକୁ ଆମେ କ'ଣ କହୁ? ସର୍ବନାମ। ମାନେ ବିଶେଷ୍ୟ ପଦ ପରିବର୍ତ୍ତେ ଯିଏ ବସେ, ତାକୁ ଆମେ କ'ଣ କହୁ? ସର୍ବନାମ। ଏବେ ଆମେ ଟିକେ ଜାଣିଦେବା ପୁରୁଷ। ପୁରୁଷ କେତେ ପ୍ରକାର, କ'ଣ କ'ଣ? ପୁରୁଷ ହେଉଛି ଆମର ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି ମୁଁ, ଆମେ, ଆମ୍ଭେମାନେ, ମୋର, ମୋ, ମୋତେ, ଆମ, ଆମ୍ଭ। ମାନେ ଆମ ନିଜ ବିଷୟରେ ଯେତିକ ସବୁ, ସେଇଟା ହେଉଛି କ'ଣ? ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କେଉଁଟା? ତୁ, ତୁମ୍ଭେ, ତୁମ୍ଭେମାନେ। ଏଇଟା ହେଲା କ'ଣ? ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ, ତା, ତାର, ସ୍ତ୍ରୀ, ତାଙ୍କର, ସିଏ, ତାହା, ଏସବୁ ହେଲା କ'ଣ? ତୃତୀୟ ପୁରୁଷ। ଏସବୁ ମନେ ରଖିବେ। ସର୍ବନାମ କ'ଣ? ବିଶେଷ୍ୟ ପଦ ପରିବର୍ତ୍ତେ ଯିଏ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ ବୋଲିକି କହିଥାଉ। ତାପରେ ସର୍ବନାମ, ସର୍ବନାମର ପ୍ରକାରଭେଦ ପଢ଼ିବା। ସର୍ବନାମ ହେଉଛନ୍ତି ସାତ, ହେଉଛି ସାତ ଭାଗରେ ବିଭକ୍ତ। ଗୋଟେ ହେଲା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ, ଆଉ ଗୋଟେ ନିର୍ଦ୍ଦେଶବାଚକ ସର୍ବନାମ, ଗୋଟେ ପ୍ରଶ୍ନବାଚକ ସର୍ବନାମ, ଆଉ ଗୋଟେ ସମ୍ବନ୍ଧକାରକ ବା ଆପେକ୍ଷିକ ସର୍ବନାମ, ଆଉ ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ, ଆଉ ସମୁଚୟୀ ସର୍ବନାମ। ପୁରୁଷବାଚକ ସର୍ବନାମ କ'ଣ? ଆମେ ଜାଣିଛେ ପୁରୁଷ କ'ଣ? ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସେଇଟା ଯେଉଁଠି ଲାଗିଥିବ, ତାକୁ ଆମେ ପୁରୁଷବାଚକ ସର୍ବନାମ ବୋଲିକି କହିବା। ଯେମିତିକି ଗୋଟେ ବ୍ୟକ୍ତିର ନାଁ ପରିବର୍ତ୍ତେ ବସିବ, ସିଏ ହେଲା କ'ଣ? ପୁରୁଷବାଚକ ସର୍ବନାମ। ତାକୁ ମଧ୍ୟ ବ୍ୟକ୍ତିବାଚକ ସର୍ବନାମ ବୋଲିକି କୁହାଯାଏ। ଲିଜା ରୋଷେଇ କରୁଛି। ଲିଜାଟି କ'ଣ ଆମର? ହେଉଛି କ'ଣ? ବିଶେଷ୍ୟ। ଲିଜା ହେଉଛି କ'ଣ ଆମର? ବିଶେଷ୍ୟ। ତଳ ସେଣ୍ଟେନ୍ସରେ କ'ଣ ବସିଲା ଲିଜା ବଦଳରେ? ସେ ମଧ୍ୟ ମାଛ କାଟିବ। ତାହେଲେ ଏଇଠି ଆମର ସର୍ବନାମ କିଏ? ସେ। ସେ ତାପରେ ଶାଗ ଭାଜିବ। କିଏ ଭାଜିବ? ଲିଜା। ତାହେଲେ ଲିଜା ପରିବର୍ତ୍ତେ ଏଠି କ'ଣ ବସିଲା? ସେ। ସେ ହେଉଛି ଆମର ଗୋଟେ ସର୍ବନାମ। ତାପରେ ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ କ'ଣ କୁହାଯାଏ? ନିର୍ଦ୍ଦେଶବାଚକ ସର୍ବନାମ। ମାନେ ଧର ଏହା, ଆମେ ଗୋଟେ ଜଣକୁ ନିର୍ଦ୍ଦେଶ ଦେଉଛେ, ଏହା ଗୋଟିଏ ବହି, ସେଇଟା ହେଲା କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ସେଗୁଡ଼ିକ କ'ଣ କ'ଣ? ଏହା, ତାହା, ଏଗୁଡ଼ିକ, ସେଗୁଡ଼ିକ, ଏ, ସେଇଟି, ଏଇଟି, ଏସବୁ ଆମର କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ଏବେ ପଢ଼ିବା ପ୍ରଶ୍ନବାଚକ ସର୍ବନାମ, ଯେଉଁଥିରେ ଆମର ପ୍ରଶ୍ନ କରାଯାଏ। କାହାକୁ କାହାକୁ ନେଇ କରାଯାଏ? କିଏ, କ'ଣ, କାହାର, କେଉଁଠି, କେତେବେଳେ, କେଉଁ ଇତ୍ୟାଦି। ଏରା ସବୁ ଆମର କ'ଣ? ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୁଏ। ଧର ଆମେ କହିବା, ସଭାରେ କିଏ କହିଲେ? କିଏ କହିଲେ? ଦାଶରଥୀ। ମାନେ କିଏର ଆନ୍ସର୍ ଅଛି, ସେଇଥିପାଇଁ ସେଇଟା ହେଲା କ'ଣ? ପ୍ରଶ୍ନବାଚକ ସର୍ବନାମ। ମାନେ ଯାହାର ଉତ୍ତର ଥିବ, କୋଶ୍ଚିନ୍ ଥିଲେ ଉତ୍ତର ଥିବ, ସିଏ ହେଉଛି କ'ଣ? ପ୍ରଶ୍ନବାଚକ ସର୍ବନାମ। ତାପରେ ପଢ଼ିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ରାଧିକାକୁ ଯେଉଁପରି କୁହାଗଲା, ସେ ସେହିପରି କଲା। ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ମାନେ ଗୋଟେ ଉପରେ ଆଉ ଗୋଟେର ସମ୍ବନ୍ଧ ରହିଲା, ସେଥିପାଇଁ ସମ୍ବନ୍ଧବାଚକ ସର୍ବନାମ କୁହାଗଲା। ଦେଖ, ରାଧିକାକୁ ଯେଉଁପରି, ଯେମିତି କୁହାଗଲା ସେ ସେହିପରି କଲା। ମାନେ ରାଧିକାକୁ ଯାହା କୁହାଗଲା ସେଇଆ କଲା। ମାନେ ଗୋଟେ ଉପରେ ଆଉ ଗୋଟେ ନିର୍ଭର କଲା, ସେଥିପାଇଁ ସମ୍ବନ୍ଧବାଚକ ସର୍ବନାମ ହେଇଛି। ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକମାନେ ତାହା କରିବେ। ଏଇଟା ବି ହେଲା କ'ଣ? ସମ୍ବନ୍ଧବାଚକ ସର୍ବନାମ। ତାକୁ ଆପେକ୍ଷିକ ସର୍ବନାମ ବୋଲିକି କୁହାଯାଏ। ତାର ଉଦାହରଣ ମନେ ରଖିଥିବା: ଯାର, ତାର, ଯେ, ସେ, ସିଏ, ଯିଏ, ଯେସା, ତେସା, ଯେମିତି, ସେମିତି, ଯାହାର, ତାହାର, ଏସବୁ କ'ଣ? ସମ୍ବନ୍ଧବାଚକ ସର୍ବନାମ। ତାପରେ ପଢ଼ିବା ନିର୍ଣ୍ଣାୟକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ପରିମାଣ, ନିଶ୍ଚିତ ଅନିଶ୍ଚିତ ଆଦି ବିଷୟର ଧାରଣା ବର୍ଣ୍ଣିତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ ବୋଲିକି କୁହାଯାଏ। ତାମାନେ କ'ଣ? ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ବିଶେଷ୍ୟ ପଦର ସଂଖ୍ୟା ଜଣାପଡ଼ିବ, ନିର୍ଦ୍ଦିଷ୍ଟ ଅଛି କି ନାହିଁ ଜଣାପଡ଼ିବ, ଅନିର୍ଦ୍ଦିଷ୍ଟ ଜଣାପଡ଼ିବ, ପରିମାଣ ଜଣାପଡ଼ିବ, ତାକୁ ନିର୍ଣ୍ଣାୟକ ସର୍ବନାମ ବୋଲିକି କୁହାଯାଏ। ବୀରକୁ କିଛି ଜଣା ଅଛି, ମାତ୍ର ସୁରକୁ କିଛି ଜଣା ନାହିଁ। ଏଠି ଆମର ବିଶେଷ୍ୟ କିଏ କୁହ ଆଗେ? ବିଶେଷ୍ୟ କିଏ ଆମର? ବୀର। ବୀର ହେଉଛି କ'ଣ? ବିଶେଷ୍ୟ। ବୀର ହେଉଛି କ'ଣ? ବିଶେଷ୍ୟ। ତାକୁ କିଛି ଜଣା ଅଛି। ଦେଖ, ସର୍ବନାମ ପଦକୁ ପଦର ସଂଖ୍ୟା, ନିର୍ଦ୍ଦିଷ୍ଟ, ପରିମାଣ, ନିଶ୍ଚିତ, ଅନିଶ୍ଚିତ, ମାନେ ତାକୁ କିଛି ଜଣା ଅଛି, ମାତ୍ର ସୁରକୁ କିଛି ଜଣା ନାହିଁ। ଏଇଟା ହେଲା ଆମର କିଛି, କିଛି, ଏଇ ଦୁଇଟା ହେଉଛି କ'ଣ? ନିର୍ଣ୍ଣାୟକ ସର୍ବନାମ। ସେମିତି ସୁର ବୀର ଦୁଇ ସାଙ୍ଗ, ଉଭୟ ଏକା ସ୍ୱଭାବର। ମାନେ ସେ ଦୁଇ ଜଣ ହେଉଛି କ'ଣ? ଏକା ସ୍ୱଭାବର। ଏଇଟା ହେଉଛି ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ। ସେମିତି ନିର୍ଣ୍ଣାୟକ ସର୍ବନାମକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନିଶ୍ଚୟବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ ଆଉ ସମଷ୍ଟିବାଚକ ସର୍ବନାମ। ନିଶ୍ଚୟବାଚକ ସର୍ବନାମ କେଉଁଟା? ଉଭୟେ, ଦୁହେଁ, ତିନିହେଁ, ତାହା, ତାହା ହିଁ, ପୁଞ୍ଜାଏ, ପ୍ରତ୍ୟେକ। ଅନିଶ୍ଚୟବାଚକ କେଉଁଟା? ଯେଉଁଟାକି କିଏ, କେହି, କେଉଁଟି, କାହା, କିଛିର, କାହିଁର, କେମିତି, କୁଆଡ଼େ, ଏଇଟା ହେଉଛି କ'ଣ? ଅନିଶ୍ଚୟବାଚକ ସର୍ବନାମ। ସେମିତି ସମଷ୍ଟିବାଚକ ସର୍ବନାମ କେଉଁଟା? ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁ ଗୁଡ଼ିକ, ସବୁ, ସର୍ଭେ, ଏରା ହେଉଛି କ'ଣ? ସମଷ୍ଟିବାଚକ। ମାନେ ମିଶିକିରି ଯେଉଁଟା, ସଭିଏଁ ମାନେ ଦୁଇ ଜଣ ମିଶିକି, ସେଇଟା ହେଲା କ'ଣ? ସମଷ୍ଟିବାଚକ ସର୍ବନାମ। ସେମିତି ଅନିଶ୍ଚୟ ମାନେ କିଏ କହିଛି ସେଇଟା ଜଣାପଡ଼ୁନି, ସେଇଟା ଅନିଶ୍ଚୟ, ସେଥିପାଇଁ ହେଉଛି କ'ଣ? ଅନିଶ୍ଚୟବାଚକ ସର୍ବନାମ। ତାପରେ ଗୁରୁତ୍ୱ ଆରୋପକ ସର୍ବନାମ, ତାକୁ ଆତ୍ମବାଚକ ବୋଲିକି ମଧ୍ୟ କୁହାଯାଏ। ମାନେ ନିଜ ବିଷୟରେ ଯେଉଁଟା। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାକୁ ଗୁରୁତ୍ୱ ଆରୋପକ ବୋଲିକି କୁହାଯାଏ। ଯେଉଁ ପଦ ବିଶେଷ୍ୟ ପଦଠାରେ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ ନିମିତ୍ତ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଗୁରୁତ୍ୱ ଆରୋପକ ସର୍ବନାମ। ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ସେହିପରି ସ୍ୱ ଅନୁକାରୀ ପଦର ବ୍ୟବହୃତ ହେଲେ ତାକୁ ଆମେ କ'ଣ କହୁ? ଆପେକ୍ଷିକ ମାନେ ଆତ୍ମବାଚକ ଓ ଗୁରୁତ୍ୱ ଆରୋପକ ସର୍ବନାମ ବୋଲିକି କହିଥାଉ। ଯେମିତି ମୁଁ, ତୁ, ଆପଣ, ଆମେ, ଏରା ସବୁ ମାନେ ନିଜ ବିଷୟରେ ଯେଉଁଟା, ସେଇଟା ହେଉଛି କ'ଣ? ଆତ୍ମବାଚକ ସର୍ବନାମ। ଯେମିତି ରମେଶ ନିଜେ ନିଜକୁ ଚିହ୍ନୁ। ମାନେ ରମେଶ ହେଉଛି କ'ଣ? ବିଶେଷ୍ୟ। ନିଜେ ନିଜକୁ ଚିହ୍ନୁ, ସିଏ ତା ନିଜକୁ ଚିହ୍ନିବ, ସେଇଥିପାଇଁ ସିଏ ହେଲା କ'ଣ? ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ନିଜ ଭୁଲକୁ ନିଜେ ସୁଧାରୁ। କିଏ ସୁଧାରିବ? ରମେଶ ସୁଧାରିବ। ତେଣୁକରି ରମେଶ ମାନେ ନିଜେ ନିଜକୁ, ନିଜ ଭୁଲକୁ ନିଜେ ସୁଧାରୁ। ନିଜେ ହେଉଛି ଏଇଟା କ'ଣ? ଆତ୍ମବାଚକ ସର୍ବନାମ। ଏଇଟା ଗୋଟେ ଗୋଟେ କ'ଣ ଆମର ସର୍ବନାମ। ଆଉ ଥରେ ରିଭିଜନ୍ କରିଦେବା। ସର୍ବନାମ ପଦ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ଅନ୍ୟ ପଦ ବୋଲି ଏଠି କାହାକୁ କୁହାଯାଇଛି? ବିଶେଷ୍ୟ ପଦ ବୋଲିକି କୁହାଯାଇଛି। ସର୍ବ ମାନେ ସବୁ, ନାମ ମାନେ କିଏ? ବିଶେଷ୍ୟ। ସବୁ ବିଶେଷ୍ୟ ପଦର ପରିବର୍ତ୍ତେ ଯେଉଁ ପଦ ବସେ, ତାକୁ ଆମେ ସର୍ବନାମ ପଦ ବୋଲିକି କୁହାଯାଉ। ତାକୁ ଇଂଲିଶରେ ପ୍ରୋନାଉନ୍ ବୋଲିକି ମଧ୍ୟ କୁହାଯାଏ। ହେଲା, ସର୍ବନାମ ପଦ କେତେ ପ୍ରକାର? 7 ପ୍ରକାର। ଗୋଟେ ହେଲା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧକାରକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ ଆଉ ସମୁଚୟୀ ସର୍ବନାମ। ପୁରୁଷ ଗୁଡ଼ିକ ମନେ ରଖିବ। ପୁରୁଷ କେତେ ପ୍ରକାର? 3 ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ, ଆମେ, ଆମ୍ଭେମାନେ, ମୋର, ମୋତେ, ମାନେ ମୋ ଆମ ବିଷୟରେ ଯେଉଁଗୁଡ଼ା ସବୁ, ସେଇଟା ହେଉଛି ଆମର କ'ଣ? ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ଗୁଡ଼ା ତୁ, ତୁମ୍ଭେ, ତୁମେମାନେ, ସେଇଟା ହେଉଛି କ'ଣ? ତୋତେ, ତୁମକୁ, ଏଇଟା ହେଲା ଆମ କ'ଣ? ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କେଉଁଟା? ସେ, ସେମାନେ, ତାର, ତାହା, ତାଙ୍କର, ଏସବୁ ହେଲା କ'ଣ? ତୃତୀୟ ପୁରୁଷ। କ୍ଲିଅର୍ ସବୁ? କାଲି ଆମେ ପଢ଼ିବା ବିଶେଷଣ ପଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Good night.